ଶିକ୍ଷା ସଞ୍ଚୟ କାର୍ଯ୍ୟକ୍ରମ ତରଫରୁ ମୁଁ ଶିଲି ସ୍ୱପ୍ନା ପଟ୍ଟନାୟକ, ବାଙ୍ଗିରିପୋଷି ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷୟିତ୍ରୀ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଆଗ ଭିଡ଼ିଓରେ ରୋଗ ଏବଂ ତାହାର ନିରାକରଣ ବିଷୟରେ ପଢ଼ିଛ। ସେଇ ବିଷୟର ଆଜି ଆମେ ଆଉ ଗୋଟେ ଆଲୋଚନା କରିବା, ରୋଗର କାରଣ ବିଷୟରେ। ଦେଖ ପିଲାମାନେ, ପ୍ରତ୍ୟେକ ରୋଗର କିଛି କାରଣ ରହିଥାଏ। ଯଦି ଆମେ ସେ କାରଣକୁ ଖୋଜି ବାହାର କରିବା, ତାହେଲେ ଆମେ ଜାଣିପାରିବା ଆମକୁ ରୋଗ କିପରି ହେଲା। ଉଦାହରଣ ସ୍ୱରୂପ, ଗୋଟେ ଛୋଟ ଶିଶୁଟି ତରଳ ଝାଡ଼ାରେ ଆକ୍ରାନ୍ତ ହେଇଛି, ତାହେଲେ ଏହାର କାରଣ ଯଦି ଆମେ ଖୋଜିବା, ତାହେଲେ ଆମେ ଜାଣିପାରିବା ଯେ ଏହା ହେଉଛି ଏକ ଅଣୁଜୀବଜନିତ ରୋଗ ଏବଂ ଦୂଷିତ ଜଳ ପାନ କରିବା ହେତୁ ଶିଶୁଟି ତରଳ ଝାଡ଼ାରେ ଆକ୍ରାନ୍ତ ହେଇଛି। ତାହେଲେ ସେଇ ଅଣୁଜୀବଟି ଶିଶୁ ଶରୀରକୁ କେଉଁ ମାଧ୍ୟମରେ ପ୍ରବେଶ କଲା? ପାନୀୟ ଜଳ ମାଧ୍ୟମରେ, ହଁ କି ନାହିଁ? ପୁଣି ମନରେ ପ୍ରଶ୍ନ ଆସୁଛି ଯେ ସେଇ ଜାଗାରେ ତ ଅନେକ ଗୁଡ଼ିଏ ଶିଶୁ ଥିବେ, ଗୋଟିଏ ଶିଶୁକୁ କାହିଁକି ତରଳ ଝାଡ଼ା ହେଲା? କାହିଁକି ନା ଆମ ଉତ୍ତରରେ ଆସିବ ଯେ ହୁଏତ ସେ ଶିଶୁଟି ଅସୁସ୍ଥ ଥିଲା। ତା ଶରୀର ଅସୁସ୍ଥ ଥିବାରୁ ତାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲା, ସେଥିପାଇଁ ସେ ରୋଗରେ ଆକ୍ରାନ୍ତ ହେଲା। ପୁଣି ଆମେ କହିବା ଯେ ପିଲାଟିର ରୋଗ ପ୍ରତିରୋଧକ ଶକ୍ତି କାହିଁକି କମ୍ ଥିଲା? ନା, ଏହାର ଉତ୍ତର ହୁଏତ ହେଇପାରେ ଯେ ଏଇ ପିଲାଟି ଉତ୍ତମ ପୋଷଣ ପାଇପାରି ନଥିଲା। ଏ ପିଲାଟି, ପୁଣି କ୍ୱେଶ୍ଚନ୍ ଆସିବ ଯେ କାହିଁକି ଉତ୍ତମ ପୋଷଣ ପାଇପାରିଲା ନାହିଁ? ନା, ତାର ଉତ୍ତରରେ ଆମେ କହିପାରିବା ହୁଏତ ତାର ପିତାମାତା ପାଖରେ ସେତିକି ସମ୍ବଳର ଅଭାବ ଥିଲା, ଯାହାଫଳରେ କି ସେ ପୋଷଣ ପାଇପାରିଲା ନାହିଁ। ତେବେ ସେ ଅପରିଷ୍କୃତ ପାନୀୟ ଜଳ ପିଲାଟି କାହିଁକି ଗ୍ରହଣ କଲା? କାହିଁକି ନା ସିଏ ଯେଉଁ ଜାଗାରେ ରହୁଛି, ହୁଏତ ତାର ପରିମଳ ବ୍ୟବସ୍ଥା ସେଠି ଠିକ୍ ନଥିଲା। ସେଇଭଳିଆ ପିଲାମାନେ, ରୋଗର ଅନେକ ଗୁଡ଼ିଏ କାରଣ ରହିଛି। ତେଣୁ ପ୍ରତ୍ୟେକ ରୋଗର, ମନେ ରଖିବ, ଗୋଟେ ମୂଳ କାରଣ ଥାଏ ଏବଂ ଅନେକ ଗୁଡ଼ିଏ ସହାୟକ କାରଣ ରହିଥାଏ। ରୋଗର ଅନ୍ୟ କାରଣ ଗୁଡ଼ିକ ହେଇପାରେ, ହୁଏତ ତାହା ଜୈବିକ ପ୍ରକ୍ରିୟା ହେଇପାରେ, କିଛି ଭୌତିକ ପ୍ରକ୍ରିୟା ଦ୍ୱାରା ହେଇପାରେ ରୋଗ, କିମ୍ବା ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଇପାରେ, କିମ୍ବା ତୁମର ଜିନୀୟ ତ୍ରୁଟି ଯୋଗୁଁ ରୋଗ ହେଇପାରେ, କିମ୍ବା କିଛି ସାମାଜିକ କାରକ ଦ୍ୱାରା ହେଇପାରେ, କିଛି ଆବୁ ବା ଆଲର୍ଜି ଦ୍ୱାରା ମଧ୍ୟ ହେଇପାରେ, ବା ଦୁର୍ଘଟଣାରୁ ମଧ୍ୟ ରୋଗ ହେଇପାରେ। ତୁମର ରୋଗ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସଂକ୍ରାମକ ରୋଗ, ଆଉ ଗୋଟେ ହେଉଛି ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ'ଣ? ନା, ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାକୁ ଆମେ କହୁ ସଂକ୍ରାମକ ରୋଗ। ଯେଉଁଠାରେ ରୋଗର କାରଣ ଅଣୁଜୀବ ନୁହେଁ, ବରଞ୍ଚ କ'ଣ ନା ତା ଶରୀରର କୌଣସି ସମସ୍ୟା, ତା ଶରୀରର କୌଣସି ଜିନ୍ର ତ୍ରୁଟି ଯୋଗୁଁ ହେଉଥିବା କିଛି ସମସ୍ୟା, ସେହି ସବୁ କାରଣରୁ ଶରୀର ପ୍ରକ୍ରିୟାରେ ଯଦି କିଛି ଅସୁବିଧା ହୁଏ, ସେଇ ରୋଗକୁ ଆମେ କ'ଣ କହୁ? ଅଣସଂକ୍ରାମକ ରୋଗ। ତୁମେ ଏବେ ସଂକ୍ରାମକ ରୋଗର କିଛି ଉଦାହରଣ ଦେଇପାରିବ, ଯେମିତି ତୁମର ଯାଦୁ, କାଛୁ କୁଣ୍ଡିଆ, ଏବେ ଆମର କ'ଣ ସମସ୍ତେ ଆମେ ଜାଣିଛୁ କରୋନା, ଯେଉଁଟାକି ବହୁତ ସଂକ୍ରମିତ ହେଉଛି, ହଁ କି ନାହିଁ? ଏବଂ ଅଣସଂକ୍ରାମକ ରୋଗର ଉଦାହରଣ କ'ଣ ହବରେ? ନା, ଯେଉଁଟାକି ଆମର ଅଣୁଜୀବ ଦ୍ୱାରା ହେଇନଥାଏ। ନା, ତୁମର କ୍ୱାସିଅର୍କର ଓ ମାରାସ୍ମସ୍, ଯାହାକି ଅପପୁଷ୍ଟି ଯୋଗୁଁ ହେଇଥାଏ। ତୁମର ଜିନୀୟ ତ୍ରୁଟି ଯୋଗୁଁ ହେଉଥାଏ ତୁମର ସିକଲ୍ ସେଲ୍ ଏନିମିଆ, ଏବଂ ତୁମର ଭିଟାମିନ୍ ଏ ଅଭାବରୁ ହୋଇଥାଏ ଅନ୍ଧାରକଣା। ତେଣୁ ରୋଗର କାରଣ ସଂକ୍ରାମକ ହଉ ବା ଇଏ ଅଣସଂକ୍ରାମକ ହଉ, ପ୍ରତ୍ୟେକ ରୋଗର ପ୍ରସାର, ମାଧ୍ୟମ, ଚିକିତ୍ସା ଏବଂ ନିବାରଣ ଗୋଟିଏ ଅନ୍ୟଠାରୁ ଅଲଗା ହେଇଥାଏ। ବୁଝିପାରିଲ ପିଲାମାନେ?